ଅର୍କସ୍ ଟିଭିର ସାଟେଲାଇଟ୍ ଅର୍କସ୍ ଟିଭି ସାଟେଲାଇଟ୍ର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଁ ସେ ଚ୍ୟାନେଲ୍କୁ ମୋର କୃତଜ୍ଞତାଜ୍ଞାପନ କରୁଛି। ଏହା ଏକ ସବୁ ମଣିଷଙ୍କ ସାଧାରଣ ମଣିଷଙ୍କ ସମନ୍ୱିତ ସ୍ୱର, ଯେଉଁ ଅର୍କସ୍ ଟିଭି ଚାରି ବର୍ଷରେ ଯେତିକି କଥା ଲୋକଲୋଚନକୁ ଆଣିପାରିଛନ୍ତି, ସରକାରଙ୍କ ପାଇଁ ବିଭିନ୍ନ ଲୋକମାନଙ୍କ ସମସ୍ୟାକୁ ଉପସ୍ଥାପନ କରିପାରିଛନ୍ତି, ଚାଳିଶ ବର୍ଷରେ ଟିଭି ଯେଉଁମାନେ ଅଛନ୍ତି ସେମାନେ ସେତିକି କରିପାରିନାହାନ୍ତି। ମୁଁ ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ। ଗୋଟିଏ ମଣିଷ ନିରୀହ ନିରନ୍ନ ନିଷ୍ପେଷର ମଣିଷର ଆଖିର ଲୁହ ଏବଂ ପେଟର ଭୋକିଲା ପେଟର ବ୍ୟଥାକୁ ଯେଉଁ ଟିଭି ସାଧାରଣକୁ ଆଣିପାରୁଛି, ଯେଉଁ ଟିଭି ସାଧାରଣ ସରକାରଙ୍କୁ ଉପସ୍ଥାପନ କରିପାରୁଛି, ସେ ଟିଭି ଚ୍ୟାନେଲର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ। ମୁଁ ଶୁଭକାମନା କରୁଛି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଏ ଟିଭି ଆହୁରି ପାଦ ପରେ ଆଗକୁ ବଢ଼ି ଚାଲୁ ଏବଂ ଲୋକଙ୍କ ସମସ୍ୟାକୁ ସାଥିରେ ନେଇ ଏ ଚାଲୁ।